ଏବେ ସୁଭଦ୍ରା ଯୋଜନାକୁ ନେଇକି ଆସିଛି ଆଉ ଏକ ବଡ଼ ଅପଡେଟ୍। ତ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା କି କାହାକୁ ଆକାଉଣ୍ଟ ନମ୍ବର ଦିଅନ୍ତୁନି। ତ ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯଦି ଚ୍ୟାନେଲକୁ ନୂଆ କରି ଆସିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ଏହିପରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଚ୍ୟାନେଲ ମାଧ୍ୟମରେ ହିଁ ପାଇବେ। ତ ଆସନ୍ତାକାଲି ରାଜ୍ୟ ସରକାରଙ୍କ ବହୁପ୍ରତୀକ୍ଷିତ ଯୋଜନାର ସୁଭଦ୍ରାର ଶୁଭାରମ୍ଭ ହେବ। ତେବେ ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ସୁଭଦ୍ରା ହିତାଧିକାରୀଙ୍କୁ ସତର୍କ କରାଇଛନ୍ତି, କାହାକୁ ନିଜର ଆକାଉଣ୍ଟ ନମ୍ବର ନ ଦେବାକୁ ଅପିଲ୍ କରିଛନ୍ତି। ସେ କହିଛନ୍ତି ଯେ କିଛି ସୁଭଦ୍ରା ହିତାଧିକାରୀଙ୍କ ମୋବାଇଲକୁ ଲିଙ୍କ ଆସୁଛି, ତାହା ସାଇବର ଠକଙ୍କ କାର୍ଯ୍ୟ ହୋଇଥାଇପାରେ। ତେବେ ଏଭଳି ଲିଙ୍କରେ କ୍ଲିକ୍ ନ କରିବାକୁ ଶ୍ରୀମତୀ ପରିଡ଼ା କହିଛନ୍ତି। ତ ସେହିପରି ସେ କହିଛନ୍ତି ସେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ହିତାଧିକାରୀଙ୍କୁ ଫୋନ୍ କଲ୍ ଯାଉନାହିଁ। ତ ସରକାରଙ୍କ ପକ୍ଷରୁ ଫୋନ୍ କଲ୍ କି ଲିଙ୍କ କୌଣସି ହିତାଧିକାରୀଙ୍କ ପାଖକୁ ଯିବ ନାହିଁ। ଯଦି କିଛି ଲିଙ୍କ ଆସୁଛି ତେବେ ଏହା ସାଇବର ଠକଙ୍କ କାର୍ଯ୍ୟ ହୋଇଥାଇପାରେ। ତ ଏନେଇ ସତର୍କ ରହିବା ସହ କୌଣସି ଲିଙ୍କରେ କ୍ଲିକ୍ ନ କରିବାକୁ ଶ୍ରୀମତୀ ପରିଡ଼ା ଅପିଲ୍ କରିଛନ୍ତି। ଏଥିସହ କାହାକୁ କାହାକୁ ନିଜର ଆକାଉଣ୍ଟ ନମ୍ବର କିମ୍ବା ATM ଡିଟେଲ୍ସ ନ ଦେବାକୁ କହିଛନ୍ତି। ତ ସୁଭଦ୍ରା ପାଇଁ ଫର୍ମରେ ଆବେଦନ କରିବା ସହ EKYC ଦେଲେ ଟଙ୍କା ସୁନିଶ୍ଚିତ ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ତ ଏହା ଛଡ଼ା ସେ କହିଛନ୍ତି ଯେ ଆକାଉଣ୍ଟକୁ ଟଙ୍କା ନ ଆସିଥିଲେ ବି ହିତାଧିକାରୀ 17ରେ ସୁଭଦ୍ରା ଟଙ୍କା ପାଇବେ। ତ ଆକାଉଣ୍ଟକୁ 1 ଟଙ୍କା ପଠାଯିବ ଏକ ଟ୍ରାଏଲ୍ ରନ୍ ଥିଲା, ସିଷ୍ଟମ୍ ଚେକ୍ କରିବାକୁ 1 ଟଙ୍କା ଲେଖାଏଁ ପଠାଯାଇଥିଲା। ତ ଯାହା ଆକାଉଣ୍ଟକୁ 1 ଟଙ୍କା ଯାଇଥିବ ସେ ବି ସୁଭଦ୍ରା ଟଙ୍କା ପାଇବେ, ସବୁ ଯୋଗ୍ୟ ହିତାଧିକାରୀ ପାଇବେ, ଆକାଉଣ୍ଟକୁ ଟଙ୍କା ଯିବ। ତ 17 ତାରିଖ ପରେ ବି ଲୋକ ଆବେଦନ କରିପାରିବେ, ନିଶ୍ଚିତ ଟଙ୍କା ପାଇବେ। ବାହାରେ ଥିଲେ ବି ଯେବେ ଆସି ଆବେଦନ କଲେ ଟଙ୍କା ମିଳିବ ବୋଲି ଶ୍ରୀମତୀ ପରିଡ଼ା ସୂଚନା ଦେଇଛନ୍ତି।